ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଡ଼ଗାଁ ଠାନେ ଅଛେ ଅସୁରଗଡ଼। ଗଲା କିଛି ଦିନ ହେବା ଭାରତ ସରକାରଙ୍କ ନିର୍ଦ୍ଦେଶ ଥି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ଆଡ଼ୁ ଖନନ କାମ ମୂଲ ହେଇଛେ। ଖନନ ଚାଲିଥିବାର ବେଳକେ ବହୁତ ପୁରୁଣା ସଭ୍ୟତାର ସାମାନ ମାଇଟ ତଲୁ ବାହାରିଛେ, ଯେନ୍ଟାକି ପ୍ରାୟ 2000 ବଛର ପୁରୁଣା ବୋଲିକିନା ଜଣାପଡ଼ିଛେ। ଖୁଲବାର ବେଳକେ ପ୍ରାଚୀନ ସଭ୍ୟତାର ମୁଦ୍ରା ମାଲି ଆର୍ ଆଗେ ବ୍ୟବହାର ହେଉଥିବାର ମୋହର ଲୁହା ସାମଗ୍ରୀ ଆର୍ ଭିନ୍ ଭିନ୍ ମାଇଟର ଜିନିଷମାନେ ବି ମିଳିଛେ। ଆମକୁ ବହୁତ ମାନେ ଭଲ ଲାଗୁଛେ, ଗର୍ବ ବି ମହସୁସ ହେଉଛି। 14 ଦିନ ହେଲାଣି ଆମେ ଖରାରେ କାମ କରୁଛୁ ଅତୁଲ ସାର୍ ଅଣ୍ଡରରେ। ଆଉ ଆମକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ବାହାରିଲାଣି, ଯେମିତି ଯେଉଁ ବ୍ଲାକ୍ ପଟ୍ରୀ ବାହାରୁଛି, ଯେଉଁ ଖପରା କହୁଛନ୍ତି ସେଇଟା ବାହାରୁଛି, କଏନ୍ ମାନେ ବାହାରୁଛି, ଯେଉଁ ମାଲି ଯେଉଁ ପିନ୍ଧନ୍ତି ସେଇଟା ବାହାରୁଛି, ଆଉ ପ୍ରସ୍ତର ଯୁଗର ଯେଉଁ ପଥର ମାନେ ସେଇଟା ବାହାରୁଛି ଆମ ପାଖରେ। ଆଉ ଆମର ମାନେ ବହୁତଟେ ଖପରାର ଅଂଶ, ସିଲପୁଆ ସିଲପୁଆର ଅଂଶ, ମାନେ ବହୁତ ଜିନିଷ ବାହାରୁଛି ଆମ ପାଖରେ। ଆମେ ଷ୍ଟଡି କରୁଛୁ ଯେ ଏଇଠି କେମିତି କେଉଁ ଟାଇପ୍ର ପିପୁଲ ରହୁଥିଲେ, ତାଙ୍କର ଯେଉଁ ଆର୍ଥିକ ସାମାଜିକ ଆଉ ଧାର୍ମିକ ବ୍ୟବସ୍ଥା କ'ଣ ଥିଲା, କେମିତି ସେମାନେ ଏଠି ରହୁଥିଲେ, ଏଠି ରହିଲା ପରେ ସେମାନେ କେଉଁ ଜାଗାକୁ ଟ୍ରାନ୍ସଫର ହେଲେ, କେଉଁ ଜାଗାରୁ ସେମାନେ ଏଠି ଆସିଥିଲେ, ସେସବୁ ଆମେ ଷ୍ଟଡି କରୁଛୁ ଏ ଜାଗାରେ। ଏଇଟା ତଥାପରେ 2000 ବର୍ଷ ପୁରୁଣା ଆମକୁ ସଭ୍ୟତା ଏଠି ମିଳିବାକୁ ମିଳୁଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ପ୍ରଫେସର ଡକ୍ଟର ଅତୁଲ ପ୍ରଧାନଙ୍କ ନେତୃତ୍ୱରେ 60 ଜଣ ଛାତ୍ରଛାତ୍ରୀ 15 ଅତକା ଦିନ ଧରି କରି ଖନନ କାମ କରୁଛନ୍। 2000 ବର୍ଷର ଆଗେ ଏଇ ମାଇଟ ତଲେ ଗାଁଟେ ରହିଥିଲା, ଯେନ୍ଟା ଆଏଜ ଜଙ୍ଗଲ ହେଇଛି। ଖନନ ପରେ ଆଖପାଖର କଲେଜ ଛାତ୍ରଛାତ୍ରୀମାନେ ବୁଲିକି ବହୁତେ ଶିଖିବାର ଜିନିଷ ଜାଣିବାକେ ପାଉଛନ୍। 2000 ବର୍ଷ ପୁରୁଣା ଗୋଟେ ଐତିହ୍ୟ ଥିଲା ଏଠି, ମାନେ ଆପଣ ଗୋଟେ ଜଙ୍ଗଲ ଭିତରେ ଆମେ ଅଛୁ, ଦେଖନ୍ତୁ ଏହି ଜଙ୍ଗଲ ଭିତରେ 2000 ବର୍ଷ ପୂର୍ବେ ଗୋଟେ ଅର୍ବାନ୍ ସେଟେଲମେଣ୍ଟ ଥିଲା, ମାନେ ଟାଉନ୍ ଥିଲା, ତ ସେଇଟା ଆମେ ଜାଣିନୁ। ତ ଏହି ଯେଉଁ ଏସ୍କାଭେସନ୍ ହେଲା ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ, ଏଥିରୁ ଏହି ଜିନିଷ ଖାଲି ବାହାରିଲା ସେଥି ନୁହଁ, ଏହାଦ୍ୱାରା ଆମ ପିଲାମାନେ ଶିଖିଲେ ଯେ କେମିତି ଆର୍କିଓଲୋଜିକାଲ ଏସ୍କାଭେସନ୍ କରାଯାଏ, କେମିତି ଜିଓଲୋଜିକାଲି ତାକୁ ଷ୍ଟ୍ରାଟିଫିକେସନ୍ କରାଯାଏ, ଆଉ ଯେଉଁଟା ପାଠରେ ସେମାନେ ବହିରେ ପଢ଼ୁଛନ୍ତି ସେଟା କେମିତି ଫିଲ୍ଡରେ କରାଯାଏ ସେଟା ପିଲାମାନେ ଶିଖିଲେ। 2000 ବର୍ଷ ପୂର୍ବରୁ ଏହା ଏକ ବହୁତ ବଡ଼ ଅର୍ବାନ୍ ସେଣ୍ଟର ଥିଲା ବୋଲି ପ୍ରମାଣିତ ହେଉଛି, ଏବଂ ତାହାର ପ୍ରମାଣ ସ୍ୱରୂପ ଆମକୁ ଗୋଟେ ମିଳୁଛି ନବଡୋୟା। ବିଭିନ୍ନ ପ୍ରକାରର ଇତିହାସର ବିଭିନ୍ନ ପ୍ରକାର କାଳରେ ବିଭିନ୍ନ ପ୍ରକାର ମାଟିର ପାତ୍ର ବ୍ୟବହାର କରନ୍ତି, ସେ ଯେଉଁ ମାଟିର ପାତ୍ର ଆମକୁ ମିଳିଥାଏ ନବଡୋୟାରେ କୁହନ୍ତି, ଯାହା 2-2.5 ହଜାର ବର୍ଷ ପୂର୍ବରୁ ଯେଉଁ ବାଣିଜ୍ୟ କାରବାର ଚାଲିଥିଲା ସେଇ ବାଣିଜ୍ୟ କାରବାରର ମୁଖ୍ୟ ପ୍ରମାଣ ଆମକୁ ପ୍ରାପ୍ତ ହୋଇଛି। ମାଇଟ ତଲେ ଆହୁରି ପ୍ରାଚୀନ ସଭ୍ୟତାର ସାମାନ ଲୁକି ରହିଛି। ବୈଜ୍ଞାନିକ ପଦ୍ଧତି ଆହୁରି ଖନନ କରାଗଲେ ଆଜିର ଯୁବପିଢ଼ି ପ୍ରାଚୀନ ସଭ୍ୟତା ବାବଦରେ ବହୁତ ଶିକ୍ଷା ପାଇପାରିବେ ବୋଲି ବିଶେଷଜ୍ଞ ମତ ରଖିଛନ୍। ବରଗଡ଼ ନୁ ମନୀଷ ଶର୍ମା ଆର୍ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।